ଦେଖନ୍ତୁ ନବୀନ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସକାଶେ ଯେଉଁ ସୁରକ୍ଷା ବ୍ୟବସ୍ଥା ଦରକାର, ଜେଟ୍ର ସୁରକ୍ଷା ଦରକାର, ସେ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ଦିଆଯାଇଥିଲା। ଦୀର୍ଘ 24 ବର୍ଷ ଧରିକି ସେ କ୍ଷମତାରେ ରହିଲେ ଏବଂ ସେ ସୁରକ୍ଷାକୁ ଉପଭୋଗ କରୁଥିଲେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ସରକାରୀ ଭାବରେ 300 ସୁରକ୍ଷା କର୍ମୀ ତାଙ୍କ ଦାୟିତ୍ୱରେ ଥିଲେ। ଆଉ ହେଲେ ଯେତେବେଳେ ଜୁନ୍ ମାସରେ ସରକାରର ପରିବର୍ତ୍ତନ ହେଲା, ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହେଲା, ନବୀନ ବାବୁ ନିଜେ ବିରୋଧୀ ଦଳ ନେତା ହେଲେ, ତେଣୁ ବର୍ତ୍ତମାନ ଏଇ ଯେଉଁ ପରିବର୍ତ୍ତନ ହେଇଛି, ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥାଟା ପ୍ରତ୍ୟାହାର କରାଯାଇଛି ବୋଲିକି, ଏହା ସ୍ୱାଭାବିକ ନିୟମ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ ପ୍ରତ୍ୟାହାର କରାଯାଇଛି। କାରଣ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଏତେ ସୁରକ୍ଷା ପାଉଥିଲେ, ସେ ଯେହେତୁ ମୁଖ୍ୟମନ୍ତ୍ରୀ ନାହାନ୍ତି, ତେଣୁ ବିରୋଧୀ ଦଳ ନେତା ହିସାବରେ ଆପଣ ପୂର୍ବରୁ ଜାନକୀ ପଟ୍ଟନାୟକ ବିରୋଧୀ ଦଳ ନେତା ଥିଲେ, ପୂର୍ବରୁ ନରସିଂହ ମିଶ୍ର ବିରୋଧୀ ଦଳ ନେତା ଥିଲେ, ଭୂପିନ୍ଦର ସିଂ ବିରୋଧୀ ଦଳ ନେତା ଥିଲେ, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ଥିଲେ, ତେଣୁ ବିରୋଧୀ ଦଳ ନେତାଙ୍କ ପାଇଁ ଯେତିକି ସୁରକ୍ଷା ବ୍ୟବସ୍ଥା ଦରକାର, ବର୍ତ୍ତମାନ ନବୀନ ବାବୁଙ୍କୁ ସେମାନେ ସେଇ ଦୁଇ ଜଣ ହାବିଲଦାର ସୁରକ୍ଷା ବ୍ୟବସ୍ଥା ପାଇଁ ଦେଇଛନ୍ତି। ଆଗରୁ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ 300 ତାଙ୍କୁ ଜଗୁଥିଲେ, 24 ଘଣ୍ଟା ଡ୍ୟୁଟି କରୁଥିଲେ, 3ଟା ସିଫ୍ଟରେ 300 ପାଖାପାଖି ପୋଲିସ କର୍ମଚାରୀ, ଏବଂ ଯେତେବେଳେ କ୍ଷମତାରେ ଗଲେ ହଠାତ 300କୁ ତ କମେଇଲେନି, 300ରୁ 45 ଜଣଙ୍କୁ କମେଇଲେ। 45 ଜଣ ସୁରକ୍ଷା କର୍ମୀ ତାଙ୍କ ଦାୟିତ୍ୱରେ ରହିଥିଲେ ନବୀନ ନିବାସ ଦାୟିତ୍ୱରେ, କିନ୍ତୁ ଧୀରେ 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 ଏବେ ତାକୁ ତର୍ଜମା କଲା ପରେ ବର୍ତ୍ତମାନ ଏବେ 2 ଦିନ ତଳେ ଗତକାଲି ସେମାନେ ଆପଣଙ୍କର ନବୀନ ବାବୁଙ୍କର ସମସ୍ତ ଯୋଉ ସୁରକ୍ଷା କର୍ମୀଙ୍କୁ ପ୍ରତ୍ୟାହାର କରିଛନ୍ତି, ଏବଂ 2 ଜଣ ବିରୋଧୀ ଦଳ ନେତାଙ୍କ ପାଇଁ ଉଦ୍ଦିଷ୍ଟ 2 ଜଣ ହାବିଲଦାରଙ୍କୁ ତାଙ୍କ ସୁରକ୍ଷା ଦାୟିତ୍ୱରେ ପିଏସ୍ ଭାବରେ ଦିଆଯାଇଛି। ଏଥିରେ ନିୟମର କୌଣସି ଉଲ୍ଲଙ୍ଘନ ହେଇନାହିଁ। ଆପଣମାନେ ଯୋଉ କହୁଛନ୍ତି ସେ ବିଭିନ୍ନ ରାଜନୈତିକ ଦିଗ ଥାଇପାରେ, କଣ ଥିବ ରାଜନୈତିକ ଅଲଗା କଥା, କିନ୍ତୁ ସରକାରୀ ଭାବରେ ନିୟମ ଅନୁସାରେ ଯାହା ହବା କଥା ବିରୋଧୀ ଦଳ ନେତାଙ୍କୁ ଯେତିକି ସୁରକ୍ଷା ଦିଆଯାଇ ଆସିଛି, ସେହି ଅନୁସାରେ ନବୀନ ବାବୁଙ୍କୁ ମଧ୍ୟ ସେତିକି ସୁରକ୍ଷା ଦିଆଯାଇଛି।